ପିଲାମାନେ ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ତମାନେ 2 ମାର୍କ ଆଉ 3 ମାର୍କ, 2 ମାର୍କ ଆଉ 3 ମାର୍କ ଯାହା ବି ପ୍ରଶ୍ନ ଆସିବ, 2 ମାର୍କ ତମେ ଆମର ଗଦ୍ୟରୁ 2ଟା ଲେଖିବ, ପଦ୍ୟରୁ 2ଟା ଲେଖିବ ଆଉ ଗଳ୍ପରୁ 2ଟା ଲେଖିବ, ମାନେ 6ଟା ଲେଖିବ ତମେ 2 ମାର୍କ। 3 ମାର୍କ ଗଦ୍ୟରୁ ଗୋଟେ, ପଦ୍ୟରୁ ଗୋଟେ ଆଉ ଗଳ୍ପରୁ ଗୋଟେ, ମାନେ 3ଟା ଲେଖିବ ତମେ 3 ମାର୍କ। ହେଲେ କ'ଣ ହେଲା କହିଲ? ଏଇଠି 6ଟା, ଏଇଠି 3ଟା, 6 3 9, ଅର୍ଥାତ୍ ତମର 9 ମାର୍କ ଏଠି ପ୍ଲସ୍ ହେଉଛି। କାହିଁକି କୁହ? 9 ମାର୍କ ଏଥିପାଇଁ ତୁମକୁ ଆସିବ ଯେ ତୁମେ ଲେଖା ଆଉ ଲେଖକଙ୍କ ସୂଚନା ଦେବ। ପ୍ରଥମେ ଅଛି ଆମର ପ୍ରବନ୍ଧ, ଇତିହାସ ପ୍ରବନ୍ଧ ଆମର ନାହିଁ। ମନେ ରଖ କେମିତି ରଖିବ। ପୁଷ୍ପପୁରରେ ବର୍ଷା ଭରଣ କିଏ ଲେଖିଛନ୍ତି? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ମନେ ରଖିଥାଅ, ପୁଷ୍ପପୁରରେ ବର୍ଷା ଭରଣ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତିନି ତୁଣ୍ଡରେ ଭୁବନେଶ୍ୱର ବେହେରା। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଗୋଲୋକ ବିହାରୀ ଧଳ। ତମକୁ ଏ 3ଟା ମନେ ରଖିଦେଲ। ପ୍ରବନ୍ଧରୁ ପୁଷ୍ପପୁରରେ ବର୍ଷା ବରଣ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ତିନି ତୁଣ୍ଡରେ ଭୁବନେଶ୍ୱର ବେହେରା, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ହେଉଛି ଗୋଲୋକ ବିହାରୀ ଧଳ। ଏଇଟା ହେଲା କ'ଣ? ପ୍ରବନ୍ଧ ପ୍ରାବନ୍ଧିକ। ହେଲା, ଲେଖିବ କ'ଣ? ପ୍ରବନ୍ଧ ଆଉ ପ୍ରାବନ୍ଧିକ। ସରିଲା। ଏଇଟାକୁ କବିତା ଲେଖିଦେବ, ଗଳ୍ପ ଲେଖିଦେବ, ପ୍ରୋବ୍ଲେମ୍ ହେବ। ଇଏ ହେଉଛି ପ୍ରବନ୍ଧ ଓ ପ୍ରାବନ୍ଧିକ। ସେମିତି ତୁମର କବିତା ଦେଖ କ'ଣ କ'ଣ ଅଛି। ବଡ଼ପଣ, ତପସୁନ୍ଦର ପତ୍ର, ତାପରେ ବନ୍ଦିର ବିରହବ୍ୟଥା, ତାପରେ ବାର୍ତ୍ତା। ହେଲା, ଏଇଟା ତ ନାହିଁ। ବଡ଼ପଣ କବି ରାଧାନାଥ ରାୟ, ତପସ୍ୱିନୀର ପତ୍ର ଗଙ୍ଗାଧର ମେହେର, ବନ୍ଦିର ବିରହବ୍ୟଥା ଗୋପବନ୍ଧୁ ଦାସ, ବାର୍ତ୍ତା ହେଉଛି ସଚ୍ଚିଦାନନ୍ଦ ରାଉତରାୟ। ହେଲା, ଏ 4ଟା ବି ମନେ ରଖିବ। ଆକୁ କ'ଣ ଲେଖିବ? କବି କବିତା। କ'ଣ ଲେଖିବ? କବି କବିତା। ହେଲା, ଆକୁ ତମେ ଲେଖିଦେବ ଗଳ୍ପ ପ୍ରାବନ୍ଧିକ ବୋଲେ ଏଇଟା ଦେଖିବା ଲୋକ ବି ବିରକ୍ତ ହେବ। ତାପରେ ରହିଲା ଆମର ଗଳ୍ପ। ଗଳ୍ପରେ ଆମର ଅଛି ସଭ୍ୟ ଜମିଦାର ଗଳ୍ପ, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ପତାକା ଉତ୍ତୋଳନ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ରୂପନାରାୟଣ ସାହା, ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ଆକାଶ କଇଁଚ, ଗାଳ୍ପିକ ହେଉଛନ୍ତି କିଏ? ମନୋଜ ଦାସ। ହେଲା, ହେଲେ ଏଇଟା କ'ଣ ଲେଖିବ? ଗଳ୍ପ ଆଉ ଗାଳ୍ପିକ। ଗଳ୍ପ ଆଉ ଗାଳ୍ପିକ। ହେଲେ ପ୍ରଥମଟା ହେଲା ଆମର ପ୍ରବନ୍ଧ ପ୍ରାବନ୍ଧିକ। ହେଲା, ଏଇଟା ଲେଖିବ ପ୍ରବନ୍ଧ ପ୍ରାବନ୍ଧିକ। ତାପରେ ଆମର ଆସିଲା ଏଇଟା ଲେଖିବା ଆମର କ'ଣ? କବି କବିତା। ଏଇଟା ଲେଖିବା ଆମର ଗଳ୍ପ ଗାଳ୍ପିକ। ଯଦି ତମର ଏତିକି ମନ ରହୁଛି ତ ବହୁତ ବଢ଼ିଆ କଥା, ସବୁଠୁ ବେଷ୍ଟ। ଯଦି ମନ ରହୁନି ଗଦ୍ୟଟା କି କବିତାଟା, ଏଇଟା କବି କବିତା ଲେଖିବାଟା କି ଗଳ୍ପ ଗାଳ୍ପିକ ଲେଖିବାଟା ମନ ରହୁନି କି ଆମର ପ୍ରବନ୍ଧ ପ୍ରାବନ୍ଧିକ ଯଦି ତମ ପାଟିକୁ ଆସୁନି, ଦେନ୍ ଗୋଟେ ଇଜି ହେଉଛି କ'ଣ? ଲେଖା ଲେଖକ ଲେଖିବ। କ'ଣ? ଲେଖା ଲେଖକ। ଅର୍ଥାତ୍ ଏଇଟା ତମର ପ୍ରବନ୍ଧରେ ବି ପଳେଇଲା, ଏଇଟା ତମର କବିତାରେ ବି ପଳେଇଲା, ଏଇଟା ତମର ଗଳ୍ପରେ ବି ପଳେଇଲା। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଲେଖା ଲେଖକ ଲେଖିବା ପାଇଁକି ତମେ ବାଧ୍ୟ। ହେଲା, ଯଦି ତମେ ଲେଖା ଲେଖକ ସୂଚନା ଦଉନ, ତମର ଖାଲିଟାରେ 1 ମାର୍କରେ ପଳେଇବ ପିଲାମାନେ। ସେଥିପାଇଁ କି ଯେତେଟା କୋଶ୍ଚିନ୍ ଆସୁନା କାହିଁକି, 2 ମାର୍କିଆ 3 ମାର୍କିଆ, ତମେ ଲେଖା ଲେଖକଙ୍କ ସୂଚନା ଦେବା ନିହାତି ଆବଶ୍ୟକ, କାରଣ ଏଥିରେ ତମକୁ ମାର୍କ ମିଳିଯାଉଛି 1 ମାର୍କ ଲେଖେ। ଲେଖା ଲେଖକଙ୍କ ସୂଚନା ଦେଇକି କୋଶ୍ଚିନ୍ର ଆନ୍ସର ଆରମ୍ଭ କରିବ। ଓକେ, ଆରାମସେ ଆକୁ ଦେଖିନିଅ। ହେଲା, ଟିକେ ଦେଖି ମାନେ ସବୁ ସରିଲା ପରେ ଫାଷ୍ଟ ଲାଷ୍ଟଟା ଲେଖା ଲେଖକ ସୂଚନାଟା ଫାଷ୍ଟ ଟିକେ ଦେଖିଦିଅ, କିଏ ମାନେ କୋଡ଼ ଲେଖାଟା ତାର ପ୍ରବନ୍ଧ ବା ପ୍ରବନ୍ଧଟାର ପ୍ରାବନ୍ଧିକ କିଏ ବା ଗଳ୍ପର ଗାଳ୍ପିକଟା କିଏ ବା କବିର କବିତାଟା କିଏ, ଏତିକି ଟିକେ ମନେ ରଖିଦେଇକିରି ଯାଅ। Okay, good luck to all.